ପୋଲିସର ନିଷ୍କ୍ରିୟତା ଏଥିରେ ବହୁତ ବେଶୀ ମାନେ ଆହୁରି କ'ଣ କହନ୍ତି ଯେ ମାନେ ତେଲ ଢାଳିଲା ଭଳିଆ କାମ କରୁଛି। ଏ ପ୍ରତ୍ୟେକ ଜାଗାରେ ଦେଖନ୍ତୁ ଏ ଜିନିଷ ବଢ଼ି ଚାଲିଛି, ଆଗକୁ ବି ବଢ଼ିବ, କାହିଁକି ନା ଆମେ ୟା ବିଷୟରେ ବହୁତ ଥର ଡିସ୍କସନ୍ କଲେଣି କିନ୍ତୁ ଏହାର କୌଣସି ପ୍ରତିକାର ନାହିଁ। ତା'ର କାରଣ ହେଲା ଯେ ଡିପାର୍ଟମେଣ୍ଟର ନିଷ୍କ୍ରିୟତା। ଆମେ ତ ଏମିତି ସରକାରକୁ କହିପାରିବା ନାହିଁ କିନ୍ତୁ ଡିପାର୍ଟମେଣ୍ଟର ନିଷ୍କ୍ରିୟତା ନିଶ୍ଚୟ ତା ଉପରେ ମାନେ ଦଣ୍ଡବିଧାନତା ହେଉନି, ଯେଉଁଠି ସବୁ ଥାନାମାନଙ୍କରେ ବିଶେଷ କରି ଏ ଜିନିଷଟି ହେଉଛି। କାହିଁକିନା ଯେତେବେଳେ ଏଇଟା ଘଟେ ପ୍ରଥମେ ଲୋକ ଥାନାକୁ ଯାଏ, ଥାନାରେ FIR ଦର୍ଜ କରେ। ଥାନାର କେୟାରଲେସନେସ୍ ଲୋକକୁ ଆପଣ ଦେଖିଥିବେ, ଏହା ପୂର୍ବରୁ ବୋଧେ ମୁଁ ଆପଣଙ୍କ ଟିଭିରେ ଥିଲି କି ଆଉ କେଉଁ ଟିଭିରେ ମୁଁ ଜାଣିନାହିଁ, କିନ୍ତୁ ମହିଳା ଥାନା ଆଗରେ ଯେଉଁ ଅତ୍ୟାଚାର କରାହେଇଥିଲା ଗୋଟେ ସ୍ତ୍ରୀ ଲୋକକୁ, ଯିଏକି ଦୌଡ଼ି ଦୌଡ଼ି ଯାଇ ଥାନାରେ ବି କହିଥିଲା, ତା କଥା କେହି ଶୁଣିନଥିଲେ। ସେ ସେଠୁ ଫେରିକିରି କେତେ କେତେ ଲୋକ ମାନେ ଥାନା ଆଗରେ ଯଦି ଏ କଥା ହେଇଯାଉଛି, ଆମେ ତାକୁ କେଉଁ ଭଳିଆ ଭାବରେ ଏହାର କ'ଣ ଆନାଲିସିସ୍, ଆର 2020 କ'ଣ 21 କ'ଣ 22 ବେଳକୁ ଆହୁରି ବଢ଼ିବ। ପ୍ରତ୍ୟେକ 24 ଘଣ୍ଟାରେ ଯଦି 8ଟି ମହିଳା ଶିକାର ହେଉଛନ୍ତି, ଆପଣ ଭାବନ୍ତୁ ଦୁଷ୍କର୍ମର ଶିକାର ରେଟ୍ କେତେ ବଢ଼ିଯାଇଛି। ଏହା ପ୍ରତି ସଚେତନତାର ଅଭାବ ବି ରହୁଛି, ଏହା ପ୍ରତି ସରକାର ବି ଯାହାକୁ ଦାୟିତ୍ୱ ଦେଉଛନ୍ତି ତା'ର ମନିଟରିଂର ଅଭାବ ରହୁଛି।